ନମସ୍କାର, ମୁଁ ଆଲୋକ, ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଦର୍ଶକ ବନ୍ଧୁ, ପ୍ରଥମ ଟି-20 ମ୍ୟାଚ୍ରେ ଅର୍ଶଦୀପକୁ ବାଦ୍ ଦେବା ପରେ ଟାର୍ଗେଟ୍ରେ ଗୌତମ ଗମ୍ଭୀର। କାନବେରାରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପଞ୍ଚମ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ତେବେ ମ୍ୟାଚ୍ ଆରମ୍ଭ ପୂର୍ବରୁ ଦଳ ଚୟନକୁ ନେଇ ବିବାଦ ଦେଖାଦେଇଥିଲା, ଯେଉଁଥିପାଇଁ ଭାରତର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଫ୍ୟାନ୍ସ କ୍ରୋଧର ଶିକାର ହୋଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପାଇଁ ଭାରତର ସର୍ବାଧିକ ୱିକେଟ୍ ନେଇଥିବା ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ପୁଣି ଥରେ ଦଳରୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ ହର୍ଷିତ ରାଣାକୁ ସୁଯୋଗ ମିଳିଥିଲା। ଏହି ବାମହାତୀ ଦ୍ରୁତ ବୋଲରଙ୍କୁ ନିକଟରେ ଶେଷ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ମଧ୍ୟ ବାଦ୍ ଦିଆଯାଇଥିଲା। ଲଗାତାର ଦୁଇଟି ମ୍ୟାଚ୍ରେ ଅର୍ଶଦୀପକୁ ବାଦ୍ ଦିଆଯିବା ପରେ ଫ୍ୟାନ୍ସମାନେ ଗୌତମ ଗମ୍ଭୀର ଉପରେ ରାଗିକି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଗୌତମ ଗମ୍ଭୀରଙ୍କର ଏଭଳି ମନମାନି ସିଲେକ୍ସନକୁ ଫ୍ୟାନ୍ସମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କାନବେରାର ମାନୁକା ଓଭାଲରେ ବୁଧବାର ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଲଗାତାର ବର୍ଷା ଯୋଗୁଁ ବାତିଲ ହୋଇଛି। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ କିଛି ଚମତ୍କାର ସଟ୍ ଖେଳି ନିଜ ଫର୍ମକୁ ଫେରିଥିଲେ। ତାଙ୍କ ଉପ ଅଧିନାୟକ ଶୁଭମ ଗିଲ୍ 20 ବଲ୍ରେ 37 ରନ୍ ମଧ୍ୟ କରି ଭଲ ଫର୍ମରେ ଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଭାରତ ବର୍ଷା ଆସିବା ପୂର୍ବରୁ 9.4 ଓଭରରେ 1 ୱିକେଟ୍ ହରାଇ 75 ରନ୍ କରିଥିଲା। ସୂର୍ଯ୍ୟକୁମାର ଯାଦବ 24 ବଲ୍ରେ ଅପରାଜିତ 39 ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ 24 ବଲ୍ରେ ଅପରାଜିତ 39 ରନ୍ କରିଥିଲେ ଏବଂ ଗିଲ୍ ଦ୍ୱିତୀୟ ୱିକେଟ୍ ପାଇଁ 35 ବଲ୍ରେ 62 ରନ୍ର ଭାଗିଦାରୀ କରିଥିଲେ। ପୂର୍ବରୁ ଅଭିଷେକ ଶର୍ମା 14 ବଲ୍ରେ 19 ରନ୍ କରି ଆଉଟ୍ ହୋଇଯାଇଥିଲେ। ହାଜେଲଉଡ୍ ବଲ୍ରେ ଆଉଟ୍ ହୋଇଥିଲେ। ବର୍ଷା ଯୋଗୁଁ ଦୁଇଥର ମ୍ୟାଚ୍ ବାଧାପ୍ରାପ୍ତ ହେବା ପରେ ଶେଷରେ ମ୍ୟାଚ୍କୁ ବାତିଲ କରାଯାଇଥିଲା।